ବ୍ଲକ ସ୍ତରୀୟ ମଣ୍ଡେଇରେ ସାମ୍ବାଦିକମାନଙ୍କୁ ଅଣଦେଖା ତଥା ଅସମ୍ମାନ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ବ୍ଲକ ସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 12 ବର୍ଷ ପରେ ପୁଣି ଥରେ ବ୍ଲକ ସ୍ତରୀୟ ମଣ୍ଡେଇର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ପେଣ୍ଡ୍ରାଣୀ ମନ୍ଦିରରୁ ବାହାରି ପାରମ୍ପରିକ ନୃତ୍ୟ ସହ ଅତିଥିମାନେ ସହର ପରିକ୍ରମା କରି ଡିଏନ୍କେ ମିନି ଷ୍ଟାଡିୟମରେ ପହଞ୍ଚି ମଶାଲକୁ ସ୍ଥାପନ କରିଥିଲେ। ଏହି ମଣ୍ଡେଇ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଦେଖିବାକୁ ମିଳିଥିଲା। ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରି ଅଣଦେଖା କରିବା ସହ ସେମାନଙ୍କୁ ଅପମାନିତ କରାଯିବା ଫଳରେ ସାମ୍ବାଦିକମାନେ ତଳେ ବସି ଖବର ପ୍ରସାରଣ କରିଥିଲେ। କିଛି ସମୟ ପରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଞ୍ଚରୁ ଓହ୍ଲାଇ ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ପରେ ସାମ୍ବାଦିକମାନେ ଉଠିଥିଲେ। ଆଜିର ମଣ୍ଡେଇ ବିଷୟରେ। ଦେଖନ୍ତୁ, ମଣ୍ଡେଇ ହେଉଛି ଆମ ଅଞ୍ଚଳର ସାଂସ୍କୃତିକ ପର୍ବ। ମଣ୍ଡେଇ ଏକ ଭାଇଚାରାର ପର୍ବ। ଆମ ଅଞ୍ଚଳର ଯେଉଁ ସଂସ୍କୃତି ରହିଛି, ଆମ ପରମ୍ପରା, ଆମ ସଂସ୍କୃତି, ଆମ ପରମ୍ପରାଙ୍କୁ ଆମେ ସମସ୍ତେ ମିଶିକି ତାକୁ ଉଜ୍ଜୀବିତ କରିକିନା କେମିତି ରଖିବା, ଏ ହେଉଛି ତାର ମୂଳ ଲକ୍ଷ୍ୟ। ଯେକୌଣସି ସଭ୍ୟତାର ତାର ସଂସ୍କୃତି ହେଉଛି ପରିଚୟ। ତେଣୁ ଆମ ଅଞ୍ଚଳ ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ତେଣୁ ଏ ଆମ ସଂସ୍କୃତି ମଣ୍ଡେଇକୁ ଆମେ ସବୁ ସମୟରେ ବଜାୟ ରଖିବା। ଏ ସାମାଜିକ ଅର୍ଥନୈତିକ ବିକାଶର ବି ପର୍ବ। ତେଣୁ ଏଭଳି ଏକ ପର୍ବ ସବୁଦିନ ଉଜ୍ଜୀବିତ ହେଇ ରହୁ। ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି, ସେ ପିଢ଼ି ବି ମଣ୍ଡେଇ ବିଷୟରେ ଅବଗତ ହୁଅନ୍ତୁ ଏବଂ ଏ ସଂସ୍କୃତି ସମ୍ପନ୍ନ ନବରଙ୍ଗପୁର ଜିଲ୍ଲାକୁ ଆଉ କେମିତି ରୁଦ୍ଧିମନ୍ତ କରିହବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ମଣ୍ଡେଇଟା ବହୁତ। ଦେଖନ୍ତୁ, ସରକାର ଆଜି ମଣ୍ଡେଇକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। ଇଏ ଆମ ସଂସ୍କୃତି ବା ଭାରତୀୟ ସଂସ୍କୃତିର ଅଂଶ ବିଶେଷ। ତେଣୁ ଏଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା। ଏଥିରେ ଆମର ପରିଚୟ ସୃଷ୍ଟି ହୁଏ। ତେଣୁ ଇଏ ସଂସ୍କୃତିକୁ ବଜାୟ ରଖିବା ଆମ ସମସ୍ତଙ୍କ କର୍ତ୍ତବ୍ୟ କାରଣରୁ ଆମେ ସରକାରୀ ସ୍ତରରେ ବି ଆମେ ଆକୁ ସବୁ ସମୟରେ ଲୋକାଭିମୁଖୀ କରିବା ପାଇଁ ଆମେ ଏସବୁ ମଣ୍ଡେଇ କାର୍ଯ୍ୟକ୍ରମ ହୁଏ। ଆଜି ବ୍ଲକରେ ହେଇଛି, ତାପରେ ଜିଲ୍ଲାରେ ହବ। ଏଭଳି କାର୍ଯ୍ୟକ୍ରମ ଆହୁରି ନୂଆ ଆରମ୍ଭରେ କେମିତି ହେଇପାରିବ, ତା ପାଇଁ ଆମେ ସମସ୍ତେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତିବଦ୍ଧ। ଧନ୍ୟବାଦ। ପ୍ରଶାସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସେପଟେ ବ୍ଲକରେ ମୋଟ 26ଟି ପଞ୍ଚାୟତ ଥିବାବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମଧ୍ୟ ଅଣଦେଖା କରାଯାଇଥିଲା, ଯାହାଫଳରେ ସରପଞ୍ଚ ଓ ସମିତି ସଭ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ରାଜ୍ୟର ମନ୍ତ୍ରୀଙ୍କ ସମ୍ମୁଖରେ ସାମ୍ବାଦିକ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଏଭଳି ଅପମାନ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସାଂସଦ ପ୍ରତିନିଧି ରାମ ନାୟକ, ତହସିଲଦାର ମେଘବାନ ବାଗ, ଦାୟିତ୍ୱରେ ଥିବା ବିଡିଓ ଲକ୍ଷ୍ମୀ ସାଗର ମାଝୀ, ବ୍ଲକ ଅଧ୍ୟକ୍ଷା, ପୌରାଧ୍ୟକ୍ଷା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ, ଥାନା ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ପିଏସ୍ ନ୍ୟୁଜ୍ ଭାରତ।